ସାଧାରଣ ବଣ୍ଟନକୁ ନେଇ ଉତ୍ତେଜନା ଢେଙ୍କାନାଳ ଜିଲ୍ଲା ଯୋଗାଣ ବିଭାଗରେ ବ୍ୟାପକ ଅନିୟମିତତା ହେଉଥିବା ବାରମ୍ବାର ଅଭିଯୋଗ ହୋଇଥିଲା ସରକାର ଯୋଗାଇ ଦେଇଥିବା ଚାଉଳ ଗହମ ଓ କ୍ୟୁରୋସିନ୍ ଆଦିକୁ ବେଆଇନ ଭାବେ ଅନ୍ୟ ଜଣଙ୍କ ମାଧ୍ୟମରେ ଯୋଗାଣ ନିରୀକ୍ଷକ ଚାଲାଣ କରୁଥିବା ଅଭିଯୋଗ ବି ହୋଇଥିଲା ମାତ୍ର ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା ଯାହାକୁ ନେଇ ଓଡ଼ାପଡ଼ା ବ୍ଲକ୍ରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି ବ୍ଲକ୍ର ସମସ୍ତ ପଞ୍ଚାୟତ ପ୍ରତିନିଧି ବିଡିଓଙ୍କୁ ଘେରାଉ କରି ଯୋଗାଣ ନିରୀକ୍ଷକଙ୍କୁ ବହିଷ୍କାର କରିବାକୁ ଦାବି କରିବା ସହ ଯୋଗାଣ ବିଭାଗରେ ତାଲା ପକାଇ ଦେଇଛନ୍ତି ପଞ୍ଚାୟତ ପ୍ରତିନିଧି স্যার আমঠু সে দশ টাকা না খেয়ে ভাড়া নেছি দি কিলো গহম চাউল কাটু হাফ লিটর তেল কাটু আমি কহরে সে আমার সবুলে পাটিতুণ্ড করুছে আউ কে যে মু আনুচি ভালো তোমার ভরা তোমঠ আমি কু থা আবার ডিলরটা হচ্ছে সোনা না সোনা হচ্ছে বালপড়ার তুমি কিন্তু আনুচ যে আমপ্লাই তুমি আনুচ যে কাইকে আমাকে দৌচ আমি তো কহ সে আমি গন্ডগোল সৃষ্টি করছেন আমি চাহুছ যে আমার গোটে ডিলর করা যাও ଆଉ ଆମକୁ ଆମେ ତାଠୁ ଚାଉଳ ଆଣିବା ପାଇଁ ଯିବୁନି ଗୋଟେ ମେଜର୍ ପ୍ରୋବ୍ଲେମ୍ ହେଲା ଆମେ ବାରମ୍ବାର ତାଙ୍କୁ ମନା କରିଥିଲୁ ଜଣେ ଅଣ ଡିଲରକୁ ଗୋଟେ ମାନେ ଖାଉଟିକୁ ସେ ଜବରଦସ୍ତି ନେଇକି କାଉରିଆପାଳ ଗାଁରେ ଚାଉଳ ଦେଉଛି ମାନେ ଖାଉଟି ସାମଗ୍ରୀ ଦେଉଛି ଆଉ ସେ ଦୁଇ କେଜି କାଟୁଛି ଚାଉଳ ଦଶ ଟଙ୍କା ଭଡ଼ା ବାବଦରେ ପ୍ଲସ୍ ଅଧ ଲିଟର କିରୋସିନ୍ ବାରମ୍ବାର ଲୋକ କମ୍ପ୍ଲେନ୍ କଲେ କଲା ସତ୍ତ୍ୱେ ଏମ ଆଇ ଶୁଣୁନଥିଲେ ଏମ ଆଇଙ୍କର ତାଙ୍କ ସାଙ୍ଗରେ ଭଲ ସମ୍ପର୍କ ତେଣୁ ସେ ଶୁଣୁନଥିଲେ